ଓ ସାଇଜ୍ ସରପଞ୍ଚ ଆଜ୍ଞା, ତମେ ଏ ପାଣି ସେ ପାଣି ଭିତରେ ଡିଫରେନ୍ସ ଜାଣିପାରୁଛ ତ? ତଫାତ୍ ଜାଣିପାରୁଛ ନା ନାହିଁ? ଏଇଟା କେମିତି ମାଟିଆ ଦେଖାଯାଉଛି, ଏଇଟା କେମିତି ଭଲ ଦେଖା? କାହିଁକି ବ୍ୟବହାର କରୁନା? ଠିକ୍ ଅଛି, ଏଇଟା କାହିଁକି ବ୍ୟବହାର କରୁନାହାନ୍ତି? ଏତେ ଭଲ ପାଣି ଦେଉଛନ୍ତି, ଏଇଟା କାହିଁକି ନେଉନାହାନ୍ତି ଲୋକମାନେ ପାଣି? ତୁମେ ଲୋକଙ୍କୁ କହିବା କଥା, କେଉଁ ସର୍ବରମାନେ କହୁଛ ସେମାନେ କହୁଛନ୍ତି ଆମେ ଗୁରୁପୁରୁଷ ସେଟା ଖାଉଛୁ, ଆଉ କେତେ ତ କହିବୁ ସାର୍? ସାଧାରଣ ଲୋକ ସଂଖ୍ୟା ଦୁଇ ଚାରି ଜଣ ଥିଲେ, ଔଷଧ ଦେଲେ ନାହିଁ, ଆମର ଚେରମୂଳ ଧରିଛନ୍ତି, ଆମେ ଚେରମୂଳ ଖାଉ ବୋଲେ ଦେଖନ୍ତୁ, ପାଣି ଦେଖନ୍ତୁ ତାଙ୍କୁ, ଇଏ ପାଣି ଦେଖାନ୍ତୁ, ତାପରେ ବର୍ଡର୍ ପାଣି ଦେଖାନ୍ତୁ, ବର୍ଡର୍ ପାଣି କେଉଁଠି ଅଛି? ପାଣି କିଏ ରଖିଛି? ଇଏ ପାଣି ଦେଖନ୍ତୁ, ସଫା ସାର, ଇଏ ପାଣି ଆଉ ବର୍ଡର୍ ପାଣି କେତେ ଡିଫରେନ୍ସ ଅଛି? ମାନେ ଲୋକ ଭଲ ଆମେ ଆସିକି ପାଣି ଏଇଟା ବ୍ୟବହାର କରୁଛୁ, ଆମେ ସେଗୁଡ଼ାକ ଖାଇବ ଲୋକଙ୍କୁ ବୁଝାଇବା କଥା ହବ, କଣ କରୁଛନ୍ତି ତୁମେ? ଦିନ ଭିତରେ ହବନି, ବାରମ୍ବାର ବାରମ୍ବାର ବୁଝାଇବ, ଦେଖ ପାଣି, ଦେଖ ଇଏ ପାଣି, ଦେଖ ସେ ତାଙ୍କୁ କୋଉ ପାଣି ଭଲ ଅଛି, ଇଏ ପାଣି ନେଇଯିବା, ଗାଁ ଭିତରେ ନେଇଯିବା, ଚଲ ଇଏ ପାଣି ଟିକେ ଦିଅ, ଚଲ ଚଲ।